ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Spice and Smile. ଆଜି ଆମ ଘରେ ବନିଥିଲା ବିନା ପିଆଜ ରସୁଣର ଓଡ଼ିଆ ଖାଇବା। ପ୍ରଥମେ ସଜନା ଶାଗ ଆଳୁ ଖରଡ଼ା ହେଇଥିଲା, ତାପରେ କିଛି ଆମ୍ବର ଖଟା ବନାଯାଇଥିଲା। ଭିଡ଼ିଓ ଗୁଡ଼ିକ ସୁଟ୍ ହେଇନି, ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏଇଠି ଆମ ଘରେ କିଛି ପନିର ବନେଇଥିଲି, ତାକୁ ଏଇଠି ଭଲ ଭାବରେ ଫ୍ରାଏ କରିନେଲି। ଏବେ ସେମ୍ କଢ଼େଇରେ ଆଉ କିଛି ତେଲ ଦେଇକି ସେଥିରେ କାଟି ରଖିଥିବା ଆଳୁ ଦେଇଦେଲି। ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜି ନେଲି। ଆଳୁ ଭାଜି ହେଇସାରିଲା ପରେ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ଦେଇକି ସେଥିରେ କିଛି ଜିରା, ଦୁଇଟି ତେଜପତ୍ରକୁ ଛିଣ୍ଡେଇ ନେଲି। ସେଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଦେଇକି ଟିକେ କଷି ନେଲି। ତାପରେ ଟିକେ ପାଣି ଦେଇଦେଲି, କାରଣ ମସଲା ଗୁଣ୍ଡ ଗୁଡ଼ିକ ଲାଗିଯିବ, ସେଥିପାଇଁ ପାଣି ଟିକେ ଦେଇଦେଲି। ଏବେ ବାଟିକି ରଖିଥିବା ମସଲା ଗୁଡ଼ିକ ସେଥିରେ ଆଡ଼୍ କରିଦେବି। ବିନା ପିଆଜ ରସୁଣରେ ଖାଇବା ହେଉଛି ଯେହେତୁ, ମୁଁ ସେଥିରେ ଟମାଟୋ, ଅଦା, ଲଙ୍କା, ଜିରା, ଧଣିଆ ଆଉ କିଛି କାଜୁ ନେଇକି ଭଲ ଭାବେ ପେଷ୍ଟ ବନେଇ ରଖିଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଗରମ ମସଲା ଆଡ଼୍ କରିକି ଭଲ ଭାବରେ କଷି ହେବାକୁ ଛାଡ଼ିଦେଲି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସିଝେଇ ରଖିଥିବା କାବୁଲ ଚଣାକୁ ଏଥିରେ ଦେଇଦେବି। କାବୁଲ ଚଣା ଦେଲା ପରେ ଏହାକୁ ଟିକେ ଏପଟ ସେପଟ କରିକି ଭାଜିକି ରଖିଥିବା ଆଳୁ ଗୁଡ଼ିକ ମଧ୍ୟ ଏଥିରେ ଦେଇଦେଲି। ଆଉ ଟିକେ କଭର କରିକି ଭଲ ଭାବରେ କଷି ହେବା ପାଇଁ ଆଉ ଟିକେ ସମୟ ଛାଡ଼ିଦେଲି। ଏବେ ଏଗୁଡ଼ିକ କଷି ହେଇଗଲାଣି, ତ ଏଥିରେ କିଛି ପାଣି ଦେଇଦେବି। ତ ପାଣି ଦେଲା ପରେ 2-3 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଆମ ତରକାରୀଟା ଫୁଟି ଆସିଲାଣି, ତ ଭାଜି ରଖିଥିବା ପନିର ଗୁଡ଼ିକ ସେଥିରେ ଦେଇଦେଲି। ଏବେ ଏହାକୁ ଆଉ ଟିକେ ଟାଇମ୍ ପାଇଁ ଛାଡ଼ିଦେବି। ତରକାରୀଟା ଏବେ ହେଇଗଲାଣି, ତ ଏଇଠି କିଛି ଗରମ ମସଲା ମଧ୍ୟ ଆଡ଼୍ କରିଦେଉଛି। ତରକାରୀ ଏବେ ରେଡ଼ି। ସେପଟେ ଡାଲମାଟା ସିଝା ହେଇକି ଥିଲା, ତ ଏଇଠୁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ କିଛି ତେଲ ଦେଇକି ଦୁଇଟା ଶୁଖିଲା ଲଙ୍କା କାଟି ନେଇଛି, ଆଉ କିଛି ଜିରା, ଭୃଷଙ୍ଗ ପତ୍ର, ଲଙ୍କା ଗୁଣ୍ଡ ଦେଇକି ତଡ଼କା ଲଗେଇ ନେଲି। ଡାଲି ବି ରେଡ଼ି ହେଇଗଲା। ଏବେ ଏଇଠି କିଛି ପାମ୍ପଡ଼କୁ ମଧ୍ୟ ଛାଣି ନେଉଛି। ଏଇଠି ଆମର ସବୁ ଖାଇବା ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।